ହୋଇଥିଲା ଆଜି ପର୍ଯ୍ୟନ୍ତ ଦିଦିମାନେ ଗୋ ଲକ୍ଷପତି ପରିବାର ଦେଖ ଦିଦିମାନେ ଗୋ ଲକ୍ଷପତି ଦିଦି ଯୋଜନା ଅଗଷ୍ଟ 15 ହେଲା ଘୋଷଣା ଦିଦିମାନେ ଗୋ ମୋଦି ବାର୍ତ୍ତା ଦେଇଥିଲେ ସିନା ଦିଦିମାନେ ଗୋ ଲକ୍ଷପତି ଦିଦି ଯୋଗ୍ୟତା ମନ ଦେଇ ଶୁଣ ଟେକିଣ କଥା ଦିଦିମାନେ ଗୋ ନିଜ ଗ୍ରାମେ ଯାଇ ଦେବ ବାର୍ତ୍ତା ଦିଦିମାନେ ଗୋ ଲକ୍ଷପତି ଯିଏ ହେବ ଏସଏଚଜି ଗୋଷ୍ଠୀରେ ସଭ୍ୟାସେ ଥିବ ଦିଦିମାନେ ଗୋ ଗୋଷ୍ଠୀ 2 ବର୍ଷ ହୋଇଥିବ ଦିଦିମାନେ ଗୋ ପଞ୍ଚାୟତ ମହାସଂଘ ସିଆଇରେ ପ୍ରଣତେ ପାଇଥିବ ଦିଦିମାନେ ଗୋ ମାସିକ 10,000 ଆୟ ଥିବ ଦିଦିମାନେ ଗୋ ବାର୍ଷିକ ଆୟ ତାଙ୍କର ଲକ୍ଷରୁ ଅଧିକ ଯେ ରୋଜଗାର ଦିଦିମାନେ ଗୋ 4 କୃଷି ଋତୁ ଦରକାର ଦିଦିମାନେ ଗୋ ଲକ୍ଷପତି ଦିଦିଙ୍କର ଇଚ୍ଛା ଶକ୍ତିକୁ ବୁଝିବା ଦରକାର ଦିଦିମାନେ ଗୋ ଏକାଧିକ ଜୀବିକା ଥିବ ତାଙ୍କର ଦିଦିମାନେ ଗୋ ଅନେକ ଯେ ମାଧ୍ୟମରେ ତାଲିମ ପାଇଥିଲୁ ନାନା ପ୍ରକାରେ ଦିଦିମାନେ ଗୋ କିଛି ବୁଝାଇଲି ଏହିଠାରେ ଦିଦିମାନେ ଗୋ ସବିତା ମିଶ୍ର ମୋ ନାମ ସାଲେଙ୍ଗା ମଞ୍ଚ ସିଆର୍ପି ଜାଣ ଦିଦିମାନେ ଗୋ ଶିଖୁଆ ଯିବି ଯେ ଗୁଣ ଦିଦିମାନେ ଗୋ ଲେଖାରେ ମୋ ତ୍ରୁଟି ଥିଲେ କ୍ଷମା କରିଦେବ ଓଳି ମୁଁ କରେ ଦିଦିମାନେ ଗୋ ନିଜ ଭଉଣୀ ଭାବି ମନରେ ଦିଦିମାନେ ଗୋ